ତୃତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ ମାସିକ ପରୀକ୍ଷା ପ୍ରଶ୍ନପତ୍ର ଆଲୋଚନା କଳାସକୁ ସ୍ୱାଗତ ପିଲାମାନେ ଆଜି ଆମେ ପ୍ରଥମ ଏକକ ପାଇଁ ପରୀକ୍ଷା ପାଇଁ କିଛି ପ୍ରଶ୍ନ ଆଲୋଚନା କରିବା ଏକ ନମ୍ବରରେ ଶୂନ୍ୟ ସ୍ଥାନ ପୂରଣ କର ପନ୍ଦରଶହ ଅନେଶ୍ୱତର ପରବର୍ତ୍ତୀ ସଂଖ୍ୟା କିଏ ପନ୍ଦରଶହ ଅନେଶ୍ୱତ ଅଛି ପିଲାମାନେ ଅନେଶତ ଆସିଲେ ଗୋଟିଏ ଏକ ମିଶିଲେ ଶହେ ହେଇଯିବ ଛଅଶହ ହେଇଯିବ ତେଣୁ ଏକ ସେମିତି ରଖିଦେବ ହଜାର ଘରେ ଏକ ଅଛି ଥୋଇଦେବ ପାଞ୍ଚଶହ ଅନେଶତର ପର ସଂଖ୍ୟା ଛଅଶହ ଲେଖିଦେବ ତା ଅର୍ଥ ଷୋଳଶହ ପନ୍ଦରଶହ ଅନେଶତର ପରବର୍ତ୍ତୀ ସଂଖ୍ୟା ଷୋଳଶହ ତିନିଆଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା ତିନିଟା ନଅ ନଅଶହ ଅନେଶତେଇଶହ ଉଣଶିର ପୂର୍ବବର୍ତ୍ତୀ ସଂଖ୍ୟା କିଏ ତେଇଶ ଉଣଶୀର ପିଲାମାନେ ତେଇଶୀର ପୂର୍ବବର୍ତ୍ତୀ ସଂଖ୍ୟା ହେବ ସାତରେ ନଅ ଅଛି ସାତରେ ଆଠ ହେଇଯିବ ଆଉ ଦୁଇ ହଜାର ତିନିଶହ ଅଠସ୍ତରୀ ଚାରିଆଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନଅ ହଜାରଟି हजार घर तिन थाल बृहतम संख्या किये, तिन हजार नौश नजार घर दुई थाल बृहतम संख्या किए दुई, दुई हजार नौश नौश अनासी कु विस्तारित कि के हजार जुक्त चारिुक्त सतुरी जुक्त न दुई हजार चारश अनसठी देख दुई हजार जुक्त चारिक्त पचास न एमि विस्तारित गरि पिने लेखि ठिक उत्तरवार ठिक चिह्न भुल उत्तरवार भुल चिह्न दबा ଚାରିଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମର ଯୋଗଫଳ କେତେ କି ଚାରିଅଙ୍କ ବିଶିଷ୍ଟ ବୃହତ୍ତମ ଚାରିଟା ନଅ କ୍ଷୁଦ୍ରତମ ହେଲା ଏକ ହଜାର ନଅ ହଜାର ନଅଶହ ଅନେଶତ ଏକ ହଜାର ତାହେଲେ ଯୋଗଫଳ କେତେ ହେବ ଦଶ ହଜାର ନଅଶହ ଅନେଶତ ବା ଏକ ଅୟୁତ ଏକ ଅୟୁତ ନଅଶହ ଅନେଶ୍ୱତ ବୃହତ୍ତମ ସଂଖ୍ୟା ନଅ ଦ୍ୱାରା ଗଢ଼ାଯାଏ ବୃହତ୍ତମ ସଂଖ୍ୟା କାହା ଦ୍ୱାରା ଗଢ଼ାଯାଏ ନଅ ଦ୍ଵାରା ତାହେଲେ ଏଇଟା ଠିକ ଆଉ ଏ କଟା କ'ଣ ହେବ କଟା ବି ଠିକ খা বি ঠিক বৃহত্তম সংখ্যা ন দরে গড়া যায় অঙ্ক বিষ্ট সংখ্যা কি আমি জানি তিনটা ন বা নেশ চারটা নু এটা ভুল তাহলে আমরা কোথা কটা ঠিক খটা ঠিক গটা ভুল তারপরে আসলা সান রু বড় ক্রমে লেখা চব্বিশ হাজার চৌদশ একৈশ দেখিয়া সবুজ চারিঙ্ক ଚାରି ଅଙ୍କ ଥିଲେ ସବା ହଜାର ଘରେ ଯାହାର ବଡ଼ ସଂଖ୍ୟା ସିଏ ହେଲା ବଡ଼ ଯିଏ ସାନ ସେ ସାନ ହଜାର ଘରେ ଦୁଇଟା ଦୁଇ ଅଛି ଦୁଇଟା ଏକ ଅଛି ତାହେଲେ ଦେଖ ପିଲାମାନେ ଏଇଟା ଏକ ଅଛି ଏଇଟା ବି ଏକ ଅଛି କିନ୍ତୁ ଏଇଟା ଦୁଇ ଏଇଟା ଦୁଇ ତାହେଲେ ଏକ ଯେଉଁ ଅଛି ତା ପାଖ ଘର ଦେଖିବା ଇଏ ଶୂନ ଏ ଚାରି ତାହେଲେ ଇଏ ବଡ଼ ଇଏ ସାନ ସବା ସାନ ହେବ ହଜାରେ ତା'ପରେ ଆସିବ ଚଉଦଶହ ତାପରେ ଦେଖିବା ଇଏ ଏକୋଇଶ ଅଛି ଚବିଶ ଅଛି ତେଣୁ ଇଏ ସାନ ଏକୋଇଶ ତା'ପରେ ଆସିବ ଚବିଶ ଅଧ କ୍ରମରେ ଅର୍ଥ ବଡ଼ରୁ ସାନ ଆଗ ବଡ଼ କିଏ ଏସବୁ ତିନି ଅଙ୍କ ଚାରି ଅଛି ତିନି ଅଛି ପାଞ୍ଚ ଅଛି ଦୁଇ ଅଛି ଏକ ଅଛି ତାହେଲେ ସବୁଠାରୁ ବଡ଼ କିଏ ନା ପାଞ୍ଚ ପାଞ୍ଚଶହ ଅଣାନବେ ଚାରିଶହ ଅଣାନବେ ତିନିଶହ ଅଣାନବେ ଦୁଇଶହ ଅଣାନବେ ତାପରେ ଶହେ ଅଣାନବେ ସ୍ଥାନୀୟମାନ ଚାରିଶହ ଅଣାନବେର ସ୍ଥାନୀୟମାନ ଚାର ସ୍ଥାନୀୟ ମାନ ଚାରିଶତ ବା ଚାରିଶହ ଆଠର ସ୍ଥାନୀୟ ମାନ ଆଠ ଦଶ ବା ଅଶୀ ନଅର ସ୍ଥାନୀୟମାନ ନଅ ଏକ ବା ନଅ ବିସ୍ତାରିତ କରି ଲେଖିବା ଆଠ ହଜାର ଏକ ହଜାର ଛଅଶହ ଏକସ୍ତରିଶ ସେମିତି ଏକ ହଜାର ଯୁକ୍ତ ଛଅଶହ ଯୁକ୍ତ ସତୁରି ଯୁକ୍ତ ଏକ ଅଲଗା ସଂଖ୍ୟା ଗୋଲ୍ କରିବା ଚଉଦଶହ ପଇଁଚାଳିଶ ତେରଶହ ପଇଁଚାଳିଶ ପନ୍ଦରଶହ ପଇଁଚାଳିଶ ଷୋହଳଶହ ପଇଁଚାଳିଶ ଆଉ ଗୋଟେ ଏକ୍ସଟ୍ରା ଅଛି ଏଗାରଶହ ତେପନ ଅଲଗା ହେବ ଏଗାରଶହ ତେପନ ଏଇ ସଂଖ୍ୟାଟା ପିଲାମାନେ ଅଲଗା ଲାଗୁଛି ଦେଖୁନା ପନ୍ଦରଶହ ପଇଁଚାଳିଶ ଷୋହଳଶହ ପଇଁଚାଳିଶ ତେରଶହ ପଇଁଚାଳିଶ ଚଉଦଶହ ପଇଁଚାଳିଶ ଏ ଦୁଇ ଅଛି ଏଗାରଶହ ତେପନ ଅଛି तर इ हे अलग तेपन जति पैँचालिस थान् अलगाह तेपन जुन अलगा अहिले अलगा हे